ପୁଅକୁ ବଞ୍ଚାଇବାକୁ ଯାଇ ନଦୀକି ଡେଇଁ ପଡ଼ିଲେ ବାପା। ପୁଅକୁ ବଞ୍ଚାଇ ଦେଲେ କିନ୍ତୁ ବାପାଙ୍କର ମୃତ୍ୟୁ ହୋଇଗଲା। ନଦୀଗଣ୍ଡରେ ଦଶ ବର୍ଷ ପୁଅ ବୁଡ଼ି ଯାଉଥିବା ବେଳେ ନିଜର ଜୀବନକୁ ଖାତିର ନକରି ଡେଇଁ ପଡ଼ିଲେ ବାପା। ଏମିତିକି ପୁଅର ଜୀବନ ବଞ୍ଚାଇଲେ ମଧ୍ୟ କିନ୍ତୁ ନିଜେ ଶରୀର ସମାଧି ହୋଇଗଲେ। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ତାରାସିଙ୍ଗି ଗାଁରୁ ଆସିଛି ଏହିଭଳି ଅଭାବନୀୟ ଘଟଣା। ମୃତକ ହେଉଛନ୍ତି ଅରୁଣ ପଣ୍ଡା। ନିମଖଣ୍ଡି ପେଣ୍ଟର ମୂଳ ବାସିନ୍ଦା ହୋଇଥିଲେ ମଧ୍ୟ ନିଜ କର୍ମସ୍ଥଳ ରାଉରକେଲାରେ ପରିବାର ସହ ରହୁଥିଲେ। ଗତକାଲି ସପରିବାର ବ୍ରହ୍ମପୁର ଆସି ଜଣେ ସମ୍ପର୍କ ଘରେ ଭୋଜିରେ ଯୋଗଦେଇ ଶ୍ୱଶୁର ଘର ତାଲାସିଂ ଯାଇଥିଲେ। ପୁଅ ଆଲୋକ ସହ ବାପା ଅରୁଣ ଘୋଡ଼ାହାଡ଼ ନଦୀକୁ ଉଭେ ଗାଧେଇବାକୁ ଯାଇଥିଲେ। ସେଠାରେ ପୁଅର ଅସାଧାରଣତା ପାଇଁ ଗୋଡ଼ ଖସିବା ଯୋଗୁଁ ଗଣ୍ଡରେ ବୁଡ଼ି ଯାଇଥିଲେ। ଏହା ଦେଖି ପୁଅକୁ ବଞ୍ଚାଇବାକୁ ଯାଇ ବାପା ଡେଇଁ ପଡ଼ିଲେ ନଦୀ ଭିତରକୁ। ପୁଅକୁ ବଞ୍ଚାଇବାରେ ସକ୍ଷମ ହେଲେ ବି ବାପା କିନ୍ତୁ ବୁଡ଼ି ଯାଇଥିଲେ। ଘଟଣା ସମ୍ପର୍କରେ ଜାଣିବା ପରେ ପରିବାର ଗ୍ରାମବାସୀ ଖୋଜାଖୋଜି କଲେ। ପରେ ଅଗ୍ନିଶମ କର୍ମଚାରୀ 2 ଘଣ୍ଟା ଖୋଜିବା ପରେ ଉଦ୍ଧାର କରିଥିଲେ। ସେଠାରୁ ପ୍ରଥମେ ଦିଗପହଣ୍ଡି ମେଡିକାଲ ଆଣିଲେ। ସେଠାରେ ଡାକ୍ତର ମୃତ ଘୋଷଣା କରିଥିଲେ। ପରେ ଶବ ବ୍ୟବଚ୍ଛେଦ ପାଇଁ ବ୍ରହ୍ମପୁର MKCGକୁ ସ୍ଥାନାନ୍ତର କରାଯାଇଛି। ଏହି ଘଟଣା ପୁରା ଅଞ୍ଚଳରେ ଶୋକାକୁଳ ପରିବେଶ ସୃଷ୍ଟି କରିଛି। ବ୍ରହ୍ମପୁର ପୀତାମ୍ବର ନାୟକ ରିପୋର୍ଟ, ଅର୍ଗସ୍ ନ୍ୟୁଜ। ମନରେ କୋହ ଓ କ୍ରୋଧ, କାହାକୁ ପଚାରିବେ ପ୍ରଶ୍ନ, କିଏ ଦେବ ଉତ୍ତର, ଆପଣଙ୍କ ପ୍ରଶ୍ନର ବେସାଲିସ ମଞ୍ଚ। ସୋମବାରରୁ ଶୁକ୍ରବାର ରାତି 8:30। ପ୍ରକୃତି ଭିତରେ ଲୁଚି ରହିଛି ସୁସ୍ଥ ରହିବାର ମନ୍ତ୍ର। ନାନା ଜଟିଳ ରୋଗର ପାଇବେ ସରଳ ଉପଚାର। ଭରସା ଯୋଗାଇଛି ପ୍ରାକୃତିକ ଆୟୁର୍ବେଦ ଚିକିତ୍ସା। ଭିନ୍ନ ଭିନ୍ନ ସ୍ୱାସ୍ଥ୍ୟ ସମସ୍ୟା ସହଜରେ ଦୂର ହେବ। ଖୁସି ଖୁସିରେ ବିତାଇ ପାରିବେ ନିରୋଗ ଜୀବନ। କଥା ହୁଅନ୍ତୁ ଆୟୁର୍ବେଦ ବିଶେଷଜ୍ଞ ଡକ୍ଟର ଶୁଭମ ଶ୍ରୀ ସାବତଙ୍କ ସହିତ। ଦେଖନ୍ତୁ ଆମର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆୟୁର୍ବେଦ ହିଁ ସମାଧାନ। ସ୍ୱାସ୍ଥ୍ୟ ସବୁଠୁ ବଡ଼ ସମ୍ପଦ, ମାତ୍ର ଆପଣ ସଚେତନ କି? ଆପଣଙ୍କ ସ୍ୱାସ୍ଥ୍ୟକୁ ନେଇ ଖାସ୍ ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ଆମର ବିଶେଷ କାର୍ଯ୍ୟକ୍ରମ ପ୍ରେସ୍କ୍ରିପ୍ସନ, ଯେଉଁଠି ଆପଣ ସିଧାସଳଖ କଥା ହୋଇପାରିବେ ବଛା ବଛା ଅଭିଜ୍ଞ ଡାକ୍ତରଙ୍କ ସହ। ପ୍ରତି ରବିବାର ଅପରାହ୍ନ 3:30ରେ କେବଳ ଅର୍ଗସ୍ ନ୍ୟୁଜ।